ଖଣି ଖନନ ଯୋଗୁଁ ନଷ୍ଟ ହେଉଛି ହାତୀ ଚଲାପଥ। ନ କରିଡରରେ ରହିଛି ବଡ଼ ବିପଦ। 14 ହାତୀ କରିଡର ପାଇଁ ବିଜ୍ଞପ୍ତି ଜାରି କରିବାକୁ ଏନ୍ଜିଟିର ନିର୍ଦ୍ଦେଶ। କାହିଁକି ହେଉଛି ହାତୀ ମଣିଷ ସଂଘର୍ଷ? କାହିଁକି ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛି ହାତୀ? ଏ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ରାଜ୍ୟରେ ଥିବା ହାତୀ ଚଲାପଥଗୁଡ଼ିକ କେତେ ସୁରକ୍ଷିତ ତାହା ଜାଣିବାକୁ ହେବ। ନଜର ପକାନ୍ତୁ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ର ଏହି ରିପୋର୍ଟ ଉପରେ, ଯେଉଁଥିରେ ସମୁଦାୟ 14 କରିଡର ମଧ୍ୟରୁ 9 କରିଡରରେ ପ୍ରବଳ ସମସ୍ୟା ଥିବା କୁହାଯାଇଛି। ବଡ଼ କଥା ହେଉଛି 7 କରିଡରର ଜୈବ ବିବିଧତା ନଷ୍ଟ ହୋଇଛି, 3 କରିଡର ସମ୍ପୂର୍ଣ୍ଣ ନଷ୍ଟ ହେଉଛି। ତେବେ ଶିମିଳିପାଳ ହଡ଼ଗଡ଼ କୁଲଡିହା କରିଡର ଖଣି ଖନନ ବନ୍ଦ ହେଲେ କରିଡର ସୁରକ୍ଷିତ ରହିପାରିବ ବୋଲି ଏନ୍ଜିଟି କହିଛନ୍ତି। ହାତୀ ସୁରକ୍ଷାକୁ ଦୃଷ୍ଟିରେ ରଖି ଗତ ସେପ୍ଟେମ୍ବର 2016 ହାତୀ କରିଡର ଚିହ୍ନଟ ଓ ବିଜ୍ଞପ୍ତି ପ୍ରକାଶ ପାଇଁ ଏନ୍ଜିଟିରେ ମାମଲା ଦାୟର ହୋଇଥିଲା। ଏହାର ଶୁଣାଣି କରି ରାଜ୍ୟ ସରକାର ଚିହ୍ନଟ କରିଥିବା 14 କରିଡରର 2 ମାସ ଭିତରେ ବିଜ୍ଞପ୍ତି ଜାରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ସେପଟେ ଏନ୍ଜିଟିର ନିର୍ଦ୍ଦେଶ ପାଇଲା ପରେ ସେ ଦିଗରେ କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି PCCF। ଯେମିତି ଆପଣଙ୍କର ସାଙ୍କ୍ଚୁରୀ ପାଇଁ ଅଛି, ନ୍ୟାସନାଲ୍ ପାର୍କ ପାଇଁ ଅଛି, ଏଲିଫ୍ୟାଣ୍ଟ କରିଡର ପାଇଁ କିଛି ନାହିଁ। ତେଣୁକରି ଯାହାଫଳରେ କି ଏଲିଫ୍ୟାଣ୍ଟ କରିଡରଟା ଦିନକୁ ଦିନ ଭାଙ୍ଗି ଭାଙ୍ଗି ଯାଉଛି, ତାଙ୍କ ରାସ୍ତା ଅବରୋଧ ହୋଇଯାଉଛି। ଏଲିଫ୍ୟାଣ୍ଟ ବା ହାତୀମାନେ ସେମାନେ ଜନବସତି ମୁହାଁ ହେଉଛନ୍ତି, ଏବଂ ଏଲିଫ୍ୟାଣ୍ଟ ହ୍ୟୁମାନର କନଫ୍ଲିକ୍ଟ ବା ମଣିଷ ହାତୀ ସଂଘର୍ଷ ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି। ହାତୀଙ୍କର ଡେଥ୍ ହେଉଛି, ପ୍ରପର୍ଟି ଡ୍ୟାମେଜ୍ ହେଉଛି, ମଣିଷଙ୍କର ବି ଡେଥ୍ ହେଉଛି। ଏ ସବୁ ଗୁଡ଼ାକର ତା'ର ରିଜନ୍ ହେଉଛି, ଯେହେତୁ ତାଙ୍କର ଚଲାପଥ ଯେଉଁଟା ଥିଲା ସେ ଚଲାପଥଟା ଡିଷ୍ଟର୍ବ ହେଉଛି ବା ଫ୍ରାଗମେଣ୍ଟ ହେଉଛି ବା ଭାଙ୍ଗି ଯାଉଛି। ୟାକୁ ନେଇକି ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାଇଟ୍ ଦେଇଛି, ମୁଁ ଭାବୁଛି ହାତୀ ମଣିଷକୁ ନେଇକି ଯେଉଁ ଲଢ଼େଇ ଚାଲିଛି ବା ସଂଘର୍ଷ ଚାଲିଛି, ସେଇଥିରେ କିଛି ସମୟ ବା କିଛି କିଛି ପରିମାଣରେ ସେଇଥିରେ ଗୋଟେ ରୋକ ଲାଗିପାରିବ। ନାଇଁ, ସେଇଟା ଏନ୍ଜିଟିରେ କେସ୍ ତ ଗୋଟେ ଚାଲିଥିଲା, ଆମେ ବି ଆମର ଯାହା ଆକ୍ସନ୍ ପ୍ଲାନ୍ ଯେଉଁ ଗୋଟେ ANCF ର ଷ୍ଟଡି ରିପୋର୍ଟ ହେଇଥିଲା, ତାପରେ ଆମର ଆକ୍ସନ୍ ପ୍ଲାନ୍ଟା ଯେଉଁଟା ଥିଲା ଆମେ ବି ଅନରେବଲ୍ ଏନ୍ଜିଟିରେ ଫାଇଲ୍ କରିଥିଲୁ, ଯାହା ତା'ର ହିୟରିଂଟା ହେଇଥିଲା, କିନ୍ତୁ ଅର୍ଡ଼ର କପିଟା ଆମ ପାଖକୁ ବର୍ତ୍ତମାନ ପହଞ୍ଚି ନାହିଁ। ଯାହା ମାନ୍ୟବର ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି, ଆଉ ସେ କପିଟର କପି ପାଇଲେ ଆମେ ତା'ର ତର୍ଜମା କରିକି ତା ଉପରେ ଯେଉଁ ପ୍ରକାର ହେବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଅବଗତ କରିବୁ। ରିପୋର୍ଟ ଅନୁସାରେ ଓଡ଼ିଶା ଜଙ୍ଗଲର କ୍ଷମତା ଅନୁସାରେ 1700ରୁ 1800 ହାତୀ ଭଲ ଭାବରେ ରହିପାରିବେ। ହାତୀ ବସତିକୁ ସୁରକ୍ଷିତ ରଖିବା ପାଇଁ ପ୍ରଥମେ ହାତୀ ଚଲାପଥକୁ ସୁରକ୍ଷିତ ରଖିବାକୁ ହେବ। ରାଜ୍ୟରେ ଥିବା ମୟୂରଭଞ୍ଜ, ସମ୍ବଲପୁର ଓ ମହାନଦୀ ହାତୀ ରିଜର୍ଭ ଫରେଷ୍ଟ ମଧ୍ୟରୁ ମହାନଦୀ ଓ ସମ୍ବଲପୁର ରିଜର୍ଭକୁ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ତେବେ ହାତୀ କରିଡରରେ ହାତୀ ଖାଉଥିବା ଖାଦ୍ୟ ସହ ଗଛ ଲଗାଇବା, ଜଳ ଉତ୍ସର ବ୍ୟବସ୍ଥା କରାଯିବା ଆବଶ୍ୟକ ବୋଲି ଏନ୍ଜିଟି କହିଛନ୍ତି। ସେହିପରି କରିଡର ପାଇଁ ବିପଦ ସୃଷ୍ଟି କରୁଥିବା NH ରେଳ ଲାଇନ୍ରେ ଅଣ୍ଡରପାସ୍ ବା ଓଭରପାସ୍ ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦିଆଯାଇଛି। ସେପଟେ ସମ୍ବଲପୁରରେ ବାରମ୍ବାର ବିଦ୍ୟୁତ୍ ତାରରେ ଲାଗି ହାତୀ ମୃତ୍ୟୁ ପରେ ଫସଲ ରକ୍ଷା ପାଇଁ ବିଦ୍ୟୁତ୍ ତାର ଲଗାଇବା ନେଇ ନିଷେଧାଦେଶ ଜାରି କରିବା ସହ 3 ମାସ ଭିତରେ ଜଙ୍ଗଲର 3 କିମି ପରିଧି ଭିତରେ ଥିବା ବିସ୍ତୃତ ତାର ବାଡ଼କୁ କାଢି ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ଜଙ୍ଗଲରେ କେମିତି ହାତୀ ଗୋଟେ ଏରିଆରେ କୋଡନ୍ କରିକିନା ରଖିବା ପାଇଁ, ସେମାନେ ଚାଷୀ ଯେମିତି ହଇରାଣ ନ ହେଉ, ଚାଷୀର ଫସଲ ଯେମିତି ନଷ୍ଟ ନ ହେଉ, ସେଇଥିପାଇଁ ସବୁ ପ୍ରକାର ଦିଗକୁ ଦେଖିକିନା ଜଙ୍ଗଲ ବିଭାଗ ଆଉ ନ୍ୟାସନାଲ୍ ଗ୍ରୀନ୍ ବିଭାଗ, ବିଶେଷତଃ ଜଙ୍ଗଲ ବିଭାଗ ତାର ଉପରେ ଦୃଷ୍ଟି ଆକର୍ଷଣ କରିବା କଥା। ଲୋକ ତାଙ୍କର କମାନୀର ପଇସା ଧାନ ବସ୍ତାରେ ରଖିଦିଅନ୍ତି, ଆର୍ ହାତୀ ଆସିକିରି ଧାନ ବସ୍ତା ଉଠେଇକିରି ନେଇଯାଏ। ବାରମ୍ବାର ପ୍ରଶାସନକୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଲେଖବାର ସତ୍ତ୍ୱେ, ଅନୁରୋଧ କଲା ସତ୍ତ୍ୱେ, ସୋଲାର ଫେନ୍ସିଂ ହଉ କି ଟ୍ରେଞ୍ଚ କଟିଂ ହଉ, ତାର ବ୍ୟବସ୍ଥା କରବାର କଥା। ସେ ବ୍ୟବସ୍ଥା ହେଲେ ହାତୀର ଉପଦ୍ରବ ବି କମିବ, ହାତୀକୁ ଯିବାର ବାଟେ ହାତୀ ତାର ନିଜର ବାଟରେ ପଳେଇବ। ସରକାରୀ ତଥ୍ୟ ଅନୁସାରେ ହାତୀ ମଣିଷ ଲଢ଼େଇରେ ହାତୀ ଆକ୍ରମଣରେ 2011ରୁ 2020 ମଧ୍ୟରେ 715 ଜଣଙ୍କ ମୃତ୍ୟୁ ହୋଇଛି, 336 ଜଣ ଗୁରୁତର ହୋଇଛନ୍ତି। ହାତୀ ଚଲାପଥ ଅଞ୍ଚଳରେ ଜୈବ ବିବିଧତା ନଷ୍ଟ ହେଉଥିବା ଯୋଗୁଁ ହାତୀ ଜନବସତି ମୁହାଁ ହେଉଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ହେମନ୍ତଙ୍କ ସହ ରୋଶନ ରଥ ଓ ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।